ସକାଳୁ ଉଠି ଠାକୁର ପୂଜି ଚଉରାରେ ମୁରୁଜ ପକେଇ ସାରିଲି। ତାପରେ ନନା ଆସିକି ଝଡ଼ା ପୂଜା କରିଦେଲେ। ତାପରେ ପୁଅ ଆଣିଥିଲେ ବାଣ ଦେଖି ଦେଇକି ତାପରେ ଆମେ ସବୁ ଲିଚୁ ସଜାସଜିରେ ଲାଗି ଯାଇଥିଲୁ। ଲିଚୁ ସଜେଇ ଦେଇକି ତାପରେ ସନ୍ଧ୍ୟା ଦେଇ ଦେଇଥିଲି। ସନ୍ଧ୍ୟା ଦେଇକି ଚାରିଆଡ଼େ ଦୀପ ଆଉ ମହମବତୀ ଲଗେଇ ଦେଇଥିଲି। ଦୀପ ସନ୍ଧ୍ୟା ଲଗେଇ ଦେଇକି ଆସି ସାରିଲା ପରେ ପୁଣି ଗଲି ଭଗବାନଙ୍କ ପାଖରେ ଯାଇକି ପିଠାପଣା କରିବା ପାଇଁକା ଦେଖିଲା ବେଳକୁ ନନା ଆସିଲେ। ପୁଣି ସନ୍ଧ୍ୟାରେ ଝଡ଼ା ପୂଜା ସାରିଲା। ତାପରେ ଛୁଆ ଆସିକି ଦାଣ୍ଡରେ ବାଣ ଫାଣ ବୁଲେଇକି ଦେଇକି ଆସିଲେ। ଏପଟେ ଆସିଲା ବେଳକୁ ପିଠା ଜନ୍ତା ଜନ୍ତି ପୁର କରାକରି ନାନା ସବୁ କରିଦେଇଥିଲେ। ତାପରେ ଆମେ ପିଠା ଜଣ ପକେଇ ବସେଇଥିଲୁ। ବସେଇ ଦେଇ ପିଠା ଜନ୍ତିକି ଚକଟିଥିଲି ଆଉ ବୋଉ ପିଠା କରୁଥିଲେ। ତ ଆମେ ଶାଶୁ ବୋହୂ ତିନି ଜଣ ଯାକ ପିଠା ଜଲ୍ଦି ଜଲ୍ଦି କରିଦେଲୁ। ପିଠା କରିସାରିଲା ପରେ ସାଢ଼େ 10 ବାବୁ ଆସିଲେ। 10 ବାବୁ ଆସିକି ଆମକୁ ସାଢ଼େ 10 ବାବୁ ଆସିଲା। 10 ବାବୁ ଆସିକି ଆମ ତିନିଟା କ'ଣ ସେଟା କୁହନ୍ତି ତ ପ୍ରଶ୍ନ ମନା ଦେଲେ। ତାପରେ ସବୁ ସେପଟ ଘରକୁ ଗଲୁ ଭାରି ବଡ଼ ବଡ଼ିଆ ଡାକିବା ପାଇଁ। ସବୁ ଛୁଆ ପିଲା ସମସ୍ତେ ସେ ଏକଜୁଟ ହେଇଗଲେ। ତାପରେ ବଡ଼ ବଡ଼ିଆ ଡକା ହେବା ପାଇଁ ବାପା ଆସିଥିଲେ। ବାପା ଆସିଲା ପରେ ପୁଣି ଭାଇ ହେରିକା କାଉଁରୀ ଲଗେଇଲେ। କାଉଁରୀ ଲଗେଇ ସାରିଲା ପରେ ପୁଣି ସମସ୍ତେ ବଡ଼ ବଡ଼ିଆ ଡାକିଲେ। ବଡ଼ ବଡ଼ିଆ ଏପଟ ଘରେ ସେପଟ ଦାଣ୍ଡରେ ତାପରେ ପୁଣି ସେପଟ ଘରେ ଏମିତି ପୁଣି ଅଙ୍କର 2-4ଠା ଡକା ହୁଏ। ଆମ ଘରେ ତ ସବୁ ନଥିଲା। ମୁଁ ଫାଷ୍ଟ ଆର ବର୍ଷ ଦେଖିଥିଲି। ତାପରେ ଏ ବର୍ଷ ବି ଏସବୁ ଦେଖୁଛି। ଯେଉଁ ଦେଶ ଯାଆନ୍ତି ସେ ଫଳ ଖାଆନ୍ତି ବୋଲି କୁହନ୍ତି। ଏଇଟା ସତ କଥା। ଯେଉଁଠି ଯାହା ଅଛି ସେଇଟା ସବୁ ଶିଖନ୍ତି। ତାପରେ ଏଠି ସବୁ ବଡ଼ ବଡ଼ିଆ ଭଙ୍ଗାଯାଏ ହୁଏ। ଘର ଇଶାନ ପାଖରେ ବଡ଼ ବଡ଼ିଆ ଡକା ସାରିଲେ। ତାପରେ ସେମାନେ ସବୁ ଦାଣ୍ଡକୁ ଗଲେ। ସେପଟ ଦାଣ୍ଡରେ ସମସ୍ତେ ଡାକିଦେଲେ ବଡ଼ ବଡ଼ିଆ ହଉ। ତାପରେ ମୁଁ ମଳ ସଂକ୍ରାନ୍ତି କରିଦେଲି। ସବୁ ଡକାଡକି କରିସାରିକି ପୁଣି ଏପଟ ଦାଣ୍ଡକୁ ପଳେଇ ଆସିଲେ। ଏପଟ ଦାଣ୍ଡରେ ଆସିକି ପୁଣି ଡକା ହେଲା। ତାପରେ ଆମେ ସବୁ ଛୋଟ ଛୁଆ ମିଶିକିରି ବାଣ ଫୁଟେଇବାକୁ ଆସିକି ବାଣ ଫୁଟେଇବୁ। କେତେ ମଜାମସ୍ତି ସବୁ ଦୀପାବଳିରେ ହେଲା। ଯେମିତି କୁହନ୍ତି କି ପରିସ୍ଥିତି କ'ଣ କୁହନ୍ତିନି ସମୟ ଥାଏ କିନ୍ତୁ ସେଇ ମଣିଷମାନେ ନଥାନ୍ତି କି ସେଇ ମଣିଷମାନେ ଥାଆନ୍ତି ଓ ସମୟ ନଥାଏ। ଠିକ୍ ସେମିତି କିଛି କିଛି ହେଇଗଲା। ହଉ ଛାଡ଼, ଯାହା ବି ହେଲା ଯିଏ ଯେଉଁଠି ବି ରୁହନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସେଥିରେ କିଛି ନାହିଁ। ତାପରେ ଆମେ ଚାଲ ଦୀପାବଳି ମଜା ମସ୍ତିରେ ସମସ୍ତେ ଲାଗି ପଡ଼ିଲେ। ତାପରେ ଏପଟ ସେପଟ ସବୁଆଡ଼େ ବଡ଼ ବଡ଼ିଆ ଡକା ସାରିଲା। ତାପରେ ଠାକୁର ଘର ଟିକେ ଯେଉଁ ଠାକୁର ଘର ଆଗରେ ପୁଣି ଏପଟେ ଆସିକି ବଡ଼ ବଡ଼ିଆ ଟିକେ ଡକା ହେଇଗଲା। ତାପରେ ସେ ହଲ୍ରେ ପୁଣି ଟିକେ ବଡ଼ ବଡ଼ିଆ ଡକା ହେବ। କୁହନ୍ତି କି ଅନ୍ଧକାରରେ ଦୀପ ଲଗେଇକି ଆଲୋକିତ କରାଯାଏ। ସେମିତି ମଣିଷଙ୍କ ଜୀବନରେ ଯାହା ବି ହିଂସା ବାଦ ଅହଙ୍କାର ଅଛି ଦୀପାବଳିରେ ସବୁକିଛି ଭୁଲିଯାଇ ହସ ଖୁସିରେ ପୁଣି ପରିବାରଟି ସମସ୍ତେ ମିଶିକି ବଡ଼ ବଡ଼ିଆ ଡାକିଥାନ୍ତି ଓ ପୂର୍ବପୁରୁଷମାନଙ୍କୁ ସ୍ମରଣ କରିଥାନ୍ତି। ତାପରେ ଛୋଟ ଛୁଆମାନେ ଏମିତି ବାଣ ଫୁଟା ଦୀପାବଳି ଏସବୁ ପାଳନ କରନ୍ତି। ସେଗୁଡ଼ା ଦେଖି ବହୁତ ଖୁସି ଲାଗେ ଓ ଆନନ୍ଦ ମିଳେ। ଆମେ ବି ଦିନେ ଛୋଟ ଥିଲୁ, ଆମେ ବି ଏମିତି ପାଳନ କରୁଥିଲୁ। କିନ୍ତୁ କେତେ ଜଲ୍ଦି ଜଲ୍ଦି ସମୟ ବି ପଳେଇଲା, ବୟସ ବି ବିତିଗଲା, ଜାଣି ହେଲାନି। ଆମେ ବି ବାହାସାହା ସରିଗଲା ପରେ ଆମର ସେସବୁ ପିଲାଳିଆମି କୁଆଡ଼େ ଚାଲିଗଲାଣି। ତାପରେ ଏଇଠି ଦାସ ବାବୁ ପିଲାମାନେ ସମସ୍ତେ ଆସିକି ଦାଣ୍ଡରେ ବାଣ ଫୁଟାଇବା ଷ୍ଟାର୍ଟ କଲେ। ତାପରେ ପୁଅ ଆଣିଥିଲେ ଯେତେ ବାଣ ରାତି ସାରା ଲାଗି ବାପ ପୁଅ ସମସ୍ତେ ମିଶିକି ବାଣ ତାକୁ ଫୁଟେଇ ସାରିଲେ। ଆଉ ମୋର କିଛି ନଥାଏ, ଦୀପ ଲଗେଇକି ସେମାନଙ୍କୁ ବାଣ ଲଗେଇବା ପାଇଁ ଦେଉଥାଏ। ମହମବତୀ ଲଗେଇକି ଆମେ ଦି ଝିଅ ଆଉ ମୁଁ ବସିକି ବାଣ ଲଗେଇବା ପାଇଁ ଦେଉଥାଉ। ସେ ଖାଲି ଠୋ ଠା ଚଲେଇଥାନ୍ତି ତାଙ୍କର। ତାପରେ ଦାଣ୍ଡକୁ ପୁରା ଲାଷ୍ଟ ଟାଇମ୍ରେ ପୁରା ଅସନା ମସନା କରି ପକେଇଥାନ୍ତି। ତାପରେ ତାଙ୍କଠୁ ଗୋଟେ ଝୁରଝୁରି ମାଗିକି ଆଣିକିରି ତାପରେ ମୁଁ ବି ଟିକେ ଝୁରଝୁରି ବାଣ ଫୁଟେଇଦେଲି। ଏଇଠି ଆକାଶ କୌଣସି ପ୍ରକାରଟି ତଳେ ଫୁଟିକି ପୁଣି ଆକାଶରେ ଫୁଟେ। ସେ ତଳେ ଲଗା ହୁଏ, ଏଠି ଆକାଶରେ ଯାଇକି ଫୁଟେ। ସେଇ ବାଣ ଟିକେ ଦଶାବୁ ଲଗେଇ ଦେଉଛନ୍ତି। ତାପରେ କିନ୍ତୁ ସେ ଆକାଶକୁ ନ ଯାଇକି ସବୁ ତଳେ ବୁଲି ବୁଲି ପଡ଼ୁଥାଏ ମୁଣ୍ଡ ବୁଲେଇଲା ଭଳିଆ। ହଁ, ରକେଟ୍ ବାଣ କୁହନ୍ତି, ରକେଟ୍ ବାଣ। ରକେଟ୍ ବାଣ କିଛି ବି ଉପରକୁ ଯାଉନଥାଏ, ସବୁ ଫୁସ୍କି ଯାଉଥାଏ। ଅଧିକ ଫୁସ୍କି ଗଲା ବେଳକୁ ସବୁ ମୁଣ୍ଡ ବୁଲେଇକି ତଳେ ତଳେ ପଇଲା। ଗୋଟେ ପରେ ବାଣ ଲଗାଉଥାଏ। ତାପରେ ଗାଡ଼ି ଆସୁଥାଏ। ତାପରେ ସବୁ ବାଟ ଛାଡ଼ି ଦେଉଥାନ୍ତି। ପୁଣି ତାପରେ ଯାଇକିରି ପୁଣି ବାଟରେ ପୁଣି ବାଣ ଲଗାଇଥାନ୍ତି। କିନ୍ତୁ ସବୁ ବାଣର ଅଧା ବାଣ ଫୁସ୍କି ଯାଉଥାଏ ଆମର।
ଆଉ ଯାହା ଯେତିକି ବାଣ ଆସିଲା ସବୁ ଫୁଟାଫୁଟି ସରିଲା ଏପଟେ ମୁଁ ଗୋଟେ ଧପଧପି ଆଣିକି ଫୁଟେଇଦେଲି। ଧପଧପି ଛୋଟ ଛୋଟ ଫୁଟେଇ ଦେଇକି ତାପରେ କାଳେ ଛୁଞ୍ଚି ବାଣ ଉପରେ ଠିଆଇଯିବ ବୋଲି ତାକୁ ଓଦା କରି ଧୋଇଲି। ତା ଦେହରେ ନିଆଁ ଛଡ଼ିଥିଲା ସେଇଠୁ ଧୋଇ ଦେଇକି କରିଦେଲି। ତାପରେ ପୁଣି ଏପଟେ ବୋଉ ବସି ଗୋଟେ କାହା କଥା କହୁଥାନ୍ତି, ସମସ୍ତେ ପୁରା ମନ ଧ୍ୟାନ ଦେଇକି କଥା ଶୁଣୁଥାନ୍ତି। ତାପରେ ଆମେ ଲଗେଇଦେଲୁ ଘଡ଼ି ବାଣ ଟିକେ ଝିରଝିରି ହେଇଗଲା। ଘଡ଼ି ବାଣ ଟିକେ ଝିରଝିରି ହେଇଗଲା। ତାପରେ ଘଡ଼ି ବାଣଟି ଫୁଟିଲେ ବହୁତ ସୁନ୍ଦର ଦେଖାଯାଏ। ତାପରେ ସବୁ ବାଣ ଫୁଟା ସରିଲା। ତାପରେ ଆମ ବୋଉ ଯାଇକି 2-4ଟା ଫଟୋ ଉଠେଇଲୁ। ତାପରେ ଯିଏ ଝିଅ ଦାଣ୍ଡରେ ରହୁଥିଲା ସମସ୍ତେ ସବୁ ପୁତୁରାମାନେ ଦିଅର ଏମାନେ ସମସ୍ତେ ଆସିକି ବାଣ ଫୁଟେଇବା ଦେଖି ଯାଇଥିଲେ। ତାପରେ ଆମେ ଗଲୁ ଭାରି ଆକାଶ ଛତା ଲଗେଇବା ପାଇଁ। ଆକାଶ ଛତା ଆମେ ଶାଶୁ ଝିଅ ବସିଥିଲେ ସବୁ ଆସିକି ଆକାଶ ଛତା ଟିକେ ଲଗେଇଦେଲୁ। ତାପରେ ଆମ ପୁତୁରା ଆସି କହିଲେ ଖୁଡ଼ି ଆସ ତମେ ସମସ୍ତଙ୍କୁ ଫଟୋ ଉଠେଇଦେବି। ଆକାଶ ଛତାଟା ଆମେ ଲାଗି ପଡ଼ିଲୁ। ତାପରେ ମୁଁ ଆକାଶ ଛତା ଟିକେ ଲଗେଇଦେଲି। ତାପରେ ନାନା ବୋଉ ଗୋଟେ କିଏ ଆସିଲେ। ତାପରେ ଆକାଶ ଛତା ଛାଡ଼ିବୁ କ'ଣ? ପୁତୁରା କହୁଥାନ୍ତି ଖୁଡ଼ି ତାକୁ ମାଡ଼ି ବସିକି ଆସ 2-4ଟା ଫଟୋ ଉଠେଇଦେବା ପାଇଁ। ତାପରେ ଆମେ ଆକାଶ ଛତା ନେଇ ଫଟୋ ଉଠେଇ ସାରିଲା ପରେ ତାକୁ ଉପରକୁ ଛାଡ଼ିଦେଲୁ।